ପିଠିରେ ଦାୟଦର ଦାୟିତ୍ୱ ଆଉ ହାତରେ କର୍ତ୍ତବ୍ୟର ଝାଡ଼ୁ ଉଠାଏ। ଉଡ଼ୁଥିବା ଧୂଳି ତାକୁ ଆତ୍ମାକ୍ତା କରିବା ସ୍ୱାଭାବିକ, କିନ୍ତୁ କର୍ତ୍ତବ୍ୟ ଆଉ ମମତାର ଏ ଦୋଛକି ଭିତରେ ସେ ଅପୂର୍ବ ସନ୍ତୁଳନ ରକ୍ଷା କରିଛନ୍ତି। ମାତୃତ୍ୱ ଆଉ କର୍ମମୟ ଜୀବନ ତାଙ୍କର ଗୋଟିଏ ସମାନ୍ତରାଳରେ ଗତି କରୁଛି। ତାଙ୍କ ନାମ ହେଲା ଲକ୍ଷ୍ମୀ। ସେ ଦୀର୍ଘ 10-12 ବର୍ଷ ହେଲାଣି ମ୍ୟୁନିସିପାଲିଟିରେ କାମ କରୁଛନ୍ତି। 2200 ଟଙ୍କା ଯେତେବେଳେ ଦରମା ପାଉଥିଲେ ସେବେରୁ ସେ କାମ କରୁଛନ୍ତି। ଏବେ ତାଙ୍କର ଦରମା ବି 8000 ହେଲାଣି। ସେ ବହୁତ ବହୁତ ଖୁସିରେ ବି କାମ କରନ୍ତି। ତାଙ୍କ ସହିତ କଥା ମୁଁ ଛୁଆଙ୍କୁ ଯେ ତୁମେ କାହିଁ ଧରିକି ତୁମେ ଏଇ ପିଠିରେ ଧରି କାମ କରୁଛ, କେତେ କଷ୍ଟ ହେଉଥିବ, କେତେ ନା ଯାହା କଷ୍ଟ ହେଲେ ବି ମାଆ ତ ମୁଁ ମାଆର ତ କର୍ତ୍ତବ୍ୟ ମୋତେ କରିବା ପାଇଁ ପଡ଼ିବ। ତାପରେ ସେ କଥା ଶୁଣିକରି ମୁଁ କହିଲି ତୁମ ସ୍ୱାମୀ କାମ କରିବେ ନା? ହଁ, ମୋ ସ୍ୱାମୀ କାମ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ସେନିଟାରୀ ଅଫିସର ମହାନ୍ତି ବାବୁ ଅଛନ୍ତି, ତାଙ୍କୁ ଫୋନ୍ କଲି, ତାଙ୍କୁ ଡାକିଲି, ସେ ମଧ୍ୟ ମୋ କଥା ଶୁଣିଲେ ଏବଂ ତା କଥା ବି ଶୁଣିଲେ। ତ ସେ ଶୁଣିକି ମଧ୍ୟ ସେ ତାଙ୍କ ସ୍ୱାମୀକୁ 1 ତାରିଖରୁ ଆଉଥରେ ମ୍ୟୁନିସିପାଲିଟି କାମ କରିବ ବୋଲି କହିଦେଇଛନ୍ତି। ପେଟ ପାଇଁ ସଂଘର୍ଷ କରୁଥିବା ଏ ମହିଳା ଜଣକ ସକାଳ ହେଲେ ଏମିତି ହିଁ ଉଭା ହୁଅନ୍ତି ବାରିପଦାର ରାଜରାସ୍ତାରେ। ପିଠିରେ ବନ୍ଧା ହୋଇଥାଏ 11 ମାସର କଅଁଳ ଛୁଆ। ଝାଡ଼ୁଦାର ଭାବେ ସେ ସହରର ରାଜରାସ୍ତାକୁ ସଫା କରି ଚିକ୍ ଚିକ୍ କରନ୍ତି। ଖରା ଟିକିଏ ହେଲେ ରାସ୍ତା କଡ଼ରେ ମା ପୁଅ ଗେଲ କରାକରି ହୁଅନ୍ତି। କିଏ ପାଣି ଟୋପାଇ ଦେଲେ ମା ପିଆଇ ଦିଏ ଛୁଆକୁ, ତାପରେ ପୁଣି କାମରେ ଲାଗେ ମା। ପିଠିର ଝୁଲାରେ ଝୁଲି ଝୁଲି କୁନି ପୁଅ ଦେଖେ ସହର ଯାକର ଛବି। ଯେହେତୁ ସେ ଗୋଟେ ମା, ତା ଛୁଆକୁ ତା ଦାୟିତ୍ୱ ନେବା ତାର କର୍ତ୍ତବ୍ୟ ପ୍ରଥମ। ତାପରେ ତାର ପାରିବାରିକ ସମସ୍ୟା ଅଛି, ଆଉ ସେଥିପାଇଁ ସେ ଛୁଆକୁ ନିଜେ ତା'ର ରଖିବା ପାଇଁ କେହି ନାହିଁ। ସେ ନିଜେ ଆସିକି ପିଠିରେ ରଖିକି ତା କାମ କରେ। ସିଏ ଯେମିତି କାମ କରିପାରିବ ଭଲରେ, ତାର ପିଲା କେମିତି ତାର ଯତ୍ନ ନେଇପାରିବ, ସେ ବ୍ୟବସ୍ଥା କରାଯିବ। ବାରିପଦା ସହରର ସଫେଇ କର୍ମଚାରୀ ଲକ୍ଷ୍ମୀ ମୁଖୀ 2ଟି ଛୁଆର ଜନନୀ ସିଏ। ଗୋଟିଏ ଛୁଆ ପାଠ ପଢ଼ୁଛି, ଆଉ 11 ମାସ ହେଲା ଏଇ କୁନି ପୁଅ ତାଙ୍କ ସହ ବୁଲି ବୁଲି ଦୁନିଆ ଦେଖୁଛି। ମୟୂରଭଞ୍ଜ ଚାନ୍ଦୁଆ ଥାନା ଅନ୍ତର୍ଗତ ଝିନେଇ ଗ୍ରାମର ଟିକି ମୁଖୀ ଓ ଲକ୍ଷ୍ମୀ ମୁଖୀ ନିଜର କୌଣସି ସମ୍ପତ୍ତି ନଥିବାରୁ କାମ ଖୋଜି ଖୋଜି 9 ବର୍ଷ ପୂର୍ବେ ବାରିପଦା ଚାଲି ଆସିଲେ। ଏଠାରେ ସ୍ୱାମୀ ଟିକି ମୁଖୀ ଏକ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ଘର ଚଳାଇବା କଷ୍ଟ ହେବାରୁ ବାଧ୍ୟ ହୋଇ ଲକ୍ଷ୍ମୀ ମଧ୍ୟ ଘରୁ ପାଦ କାଢ଼ିଲେ। 3 ବର୍ଷ ହେବ ବାରିପଦା ପୌରପାଳିକାରେ ସଫେଇ କର୍ମଚାରୀ ଭାବରେ କାମ କରୁଛନ୍ତି। ଏଭଳି ସମୟରେ ଗତବର୍ଷ ତାଙ୍କର ପୁଅଟିଏ ଜନ୍ମ ହୋଇଛି। ହେଲେ ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ଚଳିବା କଷ୍ଟ ହେବାରୁ ପୁଣି କାମକୁ ଫେରିଛନ୍ତି ଲକ୍ଷ୍ମୀ। ପୁଅକୁ 6 ମାସ ବେଳଠୁ ସକାଳ 5ଟାରୁ ପୁଅକୁ କାନ୍ଧରେ ଝୁଲାଇ ବାହାରି ଆସୁଛନ୍ତି ସହର ସଫା କରିବାକୁ। ମୋ କ୍ଷୀରଖିଆ ଛୁଆ ମୋ ଦାୟିତ୍ୱ ବୋଲି କହନ୍ତି ଲକ୍ଷ୍ମୀ। ଛୁଟିଆ ଛାନିକିନା ଯାଉଛି, ଘରେ କେହି ନାହାନ୍ତି। ତାପରେ ହେଉଛି ମୁଁ ଏକୁଟିଆ କାମ କରୁଛି, ତାଙ୍କ ବାପା ବି କାମ କରୁଛନ୍ତି ଯେ, ତ ହେଉଛି ଘର ପରିସ୍ଥିତି ନେଇକିନା କାମ କରୁଛି। ଆଉ ଛୁଟିଆ ଛୁଆ କାହାକୁ ଦେଇକିନା ଯିବି? ଯଦି ନ ନେଇକିନା ଗଲେ କାମ ନ କଲେ ହେଉଛି ମୋ ଛୁଆମାନଙ୍କୁ କିଏ ପୋଷି ଦେବେ? କିଏ ଦେବେ ମୋତେ? କେହି ବି ଦେବେନି, ମୋତେ ନିଜେ ଖଟତେ ପଡ଼ିବ। ଖଟିଲେ ସନା ଆମେ ଖାଇତେ ପାଇବା। ଅନ୍ୟପଟେ ବାରିପଦା ମ୍ୟୁନିସିପାଲିଟିର ସାନିଟାରୀ ଇନ୍ସପେକ୍ଟର ସନ୍ତୋଷ ପ୍ରକାଶ ମହାନ୍ତି ଲକ୍ଷ୍ମୀଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।